କଣ ହେଇଛି ପ୍ୟାଣ୍ଟ ମୁଣ୍ଡରେ ହାତ ଦେଇକି ବସ। କେତେ ଶାନ୍ତିରେ ମୁଁ ଶୋଇଥିଲି ନା, ଘୋଡେଇ ଘାଡି ହେଇକି କେତେ ସୁନ୍ଦର ଶୋଇଥିଲେ। ଏଇଟା କଣ ଟେକିକି କଚାଡ଼ି ଦେଲା? ଏଇଟା କଣ ଠିକ ହେଲା? ମାନେ ଏତେ ବଡ ଶୀତ, ବାହାରକୁ ଯିବା ପାଇଁ ମଣିଷ ଡରୁଛନ୍ତି। ମୁଁ ଏଇନା ଯିବି ସଉଦା ଆଣିବି। କଣ କରିବି କହ? ସଉଦା ଆଣିବି, ସଉଦା ନ ଆଣିଲେ ସବୁ କିଛି ଚାଲିଯିବ। এই ଶୀତରେ ମାନେ କେତେ କଷ୍ଟ ଲାଗୁଛି। କିନା ବର୍ତ୍ତମାନ ଶୀତରେ ଯିବି, 8:30 ଏତେ ବସିଲାଣି, ଦୋକାନରୁ ସଉଦା ଆଣିବି। ସେଟା ଦିନ ବେଳୁ କୁହା ହେଇପାରିଲାନି। ମଣିଷ ଜୀବନରେ କଣ ଏଇଆ? ମଣିଷ ଜୀବନଟା ଏଇଆ? ସଂସାର କରିବି ବୋଲି ଏଇଭଳିଆ କଷ୍ଟ ପାଇବୁ? ଜୀବନ ରଖି କିଛି ଲାଭ ନାହିଁ। এই ଶୀତ, ଆଲୋ କି ଶୀତ ଲାଗୁଛି। ମୁଁ ଏଟା ଘୋଡେଇକି ଶୋଇବି।